ଗୋଟିଏ ପିଲା ତାର ବୟସ ଅଲଗା ଅଲଗା ପାହାଚରେ ତାର ବାପାଙ୍କ ବିଷୟରେ କ'ଣ ଭାବୁଥାଏ ଆସନ୍ତୁ ଜାଣିବା। 4 ବର୍ଷ ମୋ ବାପା ମହାନ ଅଟନ୍ତି। 6 ବର୍ଷ ମୋ ବାପା ସବୁ ଜାଣିଛନ୍ତି, ସେ ସବୁଠୁ ବୁଦ୍ଧିମାନ ଅଟନ୍ତି। 10 ବର୍ଷ ମୋ ବାପା ଭଲ ଅଛନ୍ତି କିନ୍ତୁ ଟିକେ ରାଗି। 12 ବର୍ଷ ମୁଁ ଯେତେବେଳେ ଛୋଟ ଥିଲି ତମେ ବାପା ମୋତେ ଭଲ ପାଉଥିଲି। 16 ବର୍ଷ ମୋ ବାପା ବର୍ତ୍ତମାନ ଯୁଗ ସହ ତାଳ ଦେଇ ଚାଲି ଶିଖିନାହାନ୍ତି। ସତ କଥା ହେଉଛି କି ତାଙ୍କର କିଛି ଜ୍ଞାନ ହିଁ ନାହିଁ। 16-18 ବର୍ଷ ମୋ ବାପା ଦିନକୁ ଦିନ ଚିଡ଼ଚିଡ଼ା ଓ ବଡ଼ ରାଗି ହୋଇ ଯାଉଛନ୍ତି। 20 ବର୍ଷ ଓହୋ, ଏବେ ତ ବାପାଙ୍କ ସାଥିରେ ରହିବା ମୁସ୍କିଲ ହୋଇଗଲାଣି। ଜଣାନାହିଁ ମା କେମିତି ତାଙ୍କ ସାଥିରେ ଅଛନ୍ତି। 25 ବର୍ଷ ମୋ ବାପା ମୋ ସବୁ କଥାରେ ବିରୋଧ କରୁଛନ୍ତି, କିଏ ଜାଣେ ସେ ଏ ଦୁନିଆକୁ କେବେ ବୁଝିବେ। 30 ବର୍ଷ ମୋର ଛୋଟ ପୁଅ ସମ୍ଭାଳିବା କେତେ ମୁସ୍କିଲ ହୋଇଯାଉଛି। ପିଲାଦିନେ ମୋ ବାପାଙ୍କୁ ମୁଁ କେତେ ଡରୁଥିଲି। 40 ବର୍ଷ ଆଜିକାଲି ପିଲାମାନଙ୍କ ପାଖରେ ଭଦ୍ରାମୀ କି ଶିଷ୍ଟାଚାର କିଛି ନାହିଁ। ମୋ ବାପା ମୋତେ କେତେ ଶୃଙ୍ଖଳା ଓ ଅନୁଶାସନରେ ବଢ଼ାଇଥିଲେ। 50 ବର୍ଷ ଆଜିକାଲି ଆମର ଏଇ ଗୋଟିଏ ପିଲାଙ୍କୁ ପାଳି ପୋଷି ବଡ଼ କରିବାରେ କେତେ ନାକେଦମ ହୋଇଯାଉଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଆମର 4 ଭାଇ ଭଉଣୀଙ୍କୁ ବଡ଼ କରିବାରେ ସେ କେତେ ଦୁଃଖ କଷ୍ଟର ସାମ୍ନା କରିନଥିବେ। 55 ବର୍ଷ ମୋ ବାପା କେତେ ଦୂରଦୃଷ୍ଟି ଥିଲେ, ସେ ଆମ ଭାଇ ଭଉଣୀମାନଙ୍କ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରିଥିଲେ। ଆଜି ବୁଢ଼ା ବୟସରେ ବି ଆମେ ସଂଯମତା ପୂର୍ବକ ଜୀବନ ବଞ୍ଚିପାରୁଛୁ। 60 ବର୍ଷ ମୋ ବାପା ମହାନ ଥିଲେ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର କେତେ ଯତ୍ନ ନେଉଥିଲେ। ସବୁଠୁ ସତ କଥା ହେଲା ମୋ ବାପାଙ୍କୁ ଭଲ ଭାବରେ ବୁଝିବାକୁ ମୋତେ ପୁରା 60 ବର୍ଷ ଲାଗିଗଲା। ଭାଇମାନେ ଦୟାକରି ଆପଣଙ୍କ ବାପାଙ୍କୁ ବୁଝିବାରେ ଏତେ ବର୍ଷ ଲଗାନ୍ତୁ ନାହିଁ। ସମୟ ଆଗରୁ ବୁଝି ଯାଆନ୍ତୁ, କାରଣ ଆମ ବାପା ମା ଆମ ପାଇଁ କେବେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି ନାହିଁ। କେବଳ ତାଙ୍କ ପ୍ରତି ଆମର ବିଚାରଧାରାକୁ ଭୁଲ ଥାଏ, ଯାହା ସମୟ ବଢ଼ିଗଲା ପରେ ଆମେ ଅନୁଭବ କରିଥାଉ। ବାପାଙ୍କର ସମ୍ମାନକୁ ଓ ତାଙ୍କର ବିଚାରଧାରାକୁ ସମ୍ମାନ କରନ୍ତୁ। ଯଦି ହୃଦୟକୁ ଛୁଇଁଥାଏ ଭାଇମାନେ, ତେବେ ନିଶ୍ଚିନ୍ତ ସେୟାର କରିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମାନନ୍ଦ ମିଶ୍ରର ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ ଭିଡ଼ିଓ ବି ଏପରିକି କିଛି ଆମର ପାଇପାରିବା। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।